ବାପା ଜଣେ ଦିନ ମଜୁରିଆ, ସିଏ ବି ବେଶୀ ପାଠ ପଢ଼ୁନାହାନ୍ତି, ମାତ୍ର ସପ୍ତମ ଶ୍ରେଣୀ ପାସ୍ ହେଇଛନ୍ତି। କାମ ତାଙ୍କର ହେଉଛି ପାଇପ୍ ଓ ଇଲେକ୍ଟ୍ରି କାମ, କିନ୍ତୁ ସେ ନୂତନ ପ୍ରଣାଳୀରେ ଯେଉଁ ଆମେ ଫିଙ୍ଗି ଦେଉଥିବା ପ୍ଲାଷ୍ଟିକରୁ ପେଟ୍ରୋଲ ଓ ଗ୍ୟାସ୍ ବାହାରିବାର ଦାବି କରିଛନ୍ତି। ମୋ ପଛପଟେ ବି ସମ୍ପୂର୍ଣ୍ଣ ଦୃଶ୍ୟ ଆପଣ ଦେଖୁଥିବେ, ଯେଉଁ ବଏଲ୍ ଚାମ୍ବର ରହିଛି, ଯେଉଁ ଏଣେ ତେଣେ ଆମେ ପ୍ଲାଷ୍ଟିକକୁ ବ୍ୟବହାର କରିକି ଜରିକୁ ଫିଙ୍ଗି ଦେଉଛେ, ତାକୁ ସେମାନେ ସଂଗ୍ରହ କରି ଏଥିରୁ ପେଟ୍ରୋଲ ଓ ଗ୍ୟାସ୍ ପଦାର୍ଥ ବାହାର କରିବାର ଦାବି ରଖିଛନ୍ତି। ଓ ଆମେ ମଧ୍ୟ ଆପଣ ଦୃଶ୍ୟ ଦେଖୁଛୁ, ଯେଉଁ ପାଇପ୍ ଯୋଗେ ଯେଉଁ ପାଇପ୍ଟି ଯାଇଛି ସେଥିରୁ ଯେଉଁ ନିଆଁ ବାହାରୁଛି, ସେଟା ଗ୍ୟାସ୍। ସେ ଗ୍ୟାସ୍ରୁ ସେ ପାଇପ୍ ମାଧ୍ୟମରେ ସେ ଅଗ୍ନି ଭାବରେ ଏଥିରେ ସଂଯୋଗ କରାଯାଇଛି। ଓ ଏ ବଏଲ୍ ଚାମ୍ବରରେ ଯେତିକି ଆମେ ବ୍ୟବହାର କରୁଥିବା ପ୍ଲାଷ୍ଟିକ ସାମଗ୍ରୀ ଓ ଜରିକୁ ବ୍ୟବହାର କରି ସେ ଏଥିରୁ ପେଟ୍ରୋଲ ବାହାରିବାର ଦାବି କରିଛନ୍ତି। ଏହା ପ୍ରମାଣ ମଧ୍ୟ କରିଛନ୍ତି, ଗାଡ଼ି ଯୋଗେ ଗାଡ଼ିରେ ମଧ୍ୟ ବ୍ୟବହାର କରି ସେ ଅନେକ ସ୍ଥାନ ପରିଭ୍ରମଣ କରି ଆସିଛନ୍ତି। ୟୁଟ୍ୟୁବରୁ ଶିକ୍ଷା ପାଇ ଓ ଅନେକ ଫ୍ୟାକ୍ଟ୍ରି ଯାଇ ଏ ପ୍ରଣାଳୀ ଶିଖିବା ପରେ ସେ ତାକୁ ଆଜି ନିର୍ମାଣ କରିଛନ୍ତି ଓ ଅନେକ ଜିନିଷ ମଧ୍ୟ ସେଥିରୁ ଉଦ୍ଭାବନ କରିଛନ୍ତି। ଓ କିଭଳି ଭାବେ ଏଥିରୁ ପେଟ୍ରୋଲ ନିର୍ମାଣ କରିଛନ୍ତି, ସେ ଅଜୟ ବେହେରା ନାମକ ଯୁବକ, ଯେଉଁ ଜଟଣୀ ବ୍ଲକ ଜାଁଳ ପଞ୍ଚାୟତ ଏ ରାଧାରଣପୁରର ଅଜୟ ବେହେରା, ଆମ ସାଙ୍ଗେ ଅଜୟ ବେହେରା ଅଛନ୍ତି, ତାଙ୍କ ସହିତ ଯୋଗ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ, କେମିତି ଜାଣିଲେ ପ୍ରଣାଳୀଟି ଓ କେମିତି ଆରମ୍ଭ କଲେ? ଏହାକୁ ଆରମ୍ଭ କଲି କ'ଣ, ମୁଁ ଏମିତି ବି ୟୁଟ୍ୟୁବ ଫ୍ୟୁଟ୍ୟୁବ ବହୁତ ଦେଖେ, ଜିନିଷଟା ଦେଖେ ଦେଖିଥିଲି ଜିନିଷଟା ଦୁଇ ବର୍ଷ ତଳେ ଆରମ୍ଭ କରିଥିଲି, ତାକୁ ସକ୍ସେସ୍ ହେଇଥିଲି, ଫାଟିଯିବ ଛୋଟ ଆକାରରେ କରିଥିଲି, ଫାଟିଯିବ ଧୂଆଁ ବାହାରିଲା, ତାକୁ ବନ୍ଦ କରିଦେଇଥିଲି, ଫେକ୍ ଅଛି ବୋଧେ, କିନ୍ତୁ ଆମ କମ୍ପାନୀକି ଏଲ୍ଡିଓ ଯେଉଁ ଆସେ ମୁଁ ସେ ଯାଇଥିଲି, ଜିନିଷଟା ଦେଖିଲି ସେମ୍ ଆକାରରେ ଜିନିଷଟା ହେଉଛି। ମୁଁ ତାକୁ ଗୋଟେ ଭାବିଲି, ମୁଁ ଦେଖିବା ଆଉ ଗୋଟେ ଟ୍ରାଏଲ୍ କରିବା, ଦୁଇ ଅଢ଼େଇ ମାସ ତଳେ ଟ୍ରାଏଲ୍ କଲି ଛୋଟ ଆକା ଦେଖି, କିନ୍ତୁ ଦୁଇ ଘଣ୍ଟା ଭିତରେ ମୋ ଲିକ୍ୱିଡ଼ ଆସିଯାଇଥିଲା 100 ଗ୍ରାମ ଆସିଯାଇଥିଲା, ଦେଖିଲି ମୁଁ ଜାଣିଲି ବହୁତ ଖୁସି ଲାଗିଲା ଜିନିଷଟା, ମୁଁ ଏଇଟା ଆକ୍ଚୁଆଲି କ'ଣ ଲିକ୍ୱିଡ଼ଟା, ଏଇଟା ବି ପେଟ୍ରୋଲିୟମ ଆମେ ଜାଣିନେ କିଛି ଜିନିଷ ଆକ୍ଚୁଆଲି କ'ଣ, ସେଇଟାକୁ ମୁଁ ଏଠୁ ଦେଖି ଜଳିଲି, ପୁରା ସେମ୍ ଆକାର ପେଟ୍ରୋଲ ଟାଇପ୍ରେ ଜଳିଲା, ମୁଁ ତାକୁ ପାଣିରେ ପକେଇଲି, ସେଠୁ ଟେଷ୍ଟ କଲି, ମୁଁ ଜାଣିଛି କେବଳ ପାଣିରେ ହିଁ ପେଟ୍ରୋଲ ଜଳେ, କୌଣସି ତେଲ ବସ୍ତୁ ଜଳେ ନା, ଦେଖିଲି ବି ପାଣିରେ ଜଳିଲା, ବହୁତ ଜଳିଲା, ବହୁତ ଖୁସି ଲାଗିଲା ବି, ତାକୁ ଯୋଜନା କଲି ବଡ଼ ଆକାରରେ କେମିତି କରିବି, ତାକୁଠୁ ଆଇଡ଼ିଆ ଖର୍ଚ୍ଚ କଲି କ'ଣ କେମିତି ତାକୁ କରିବା, କେତେ କେତେ ସାଇଜ୍ କରିବା, ତାକୁଠୁ ସମସ୍ତଙ୍କୁ ପରାମର୍ଶ ନେଲି ଯେ ଜିନିଷ ଜାଣିଲି ଯେ ଜିନିଷଟା ହିଟ୍ ହେଲେ ମାନେ ଫାଟିଯିବ ଭିତରଟା, ତାକୁଠୁ 3 mm ସିଟ୍ରେ ମୁଁ ତାକୁ 2 ଫୁଟ ବାଇ 3 ଫୁଟରେ ମୋ ଡ୍ରମ୍ଟା ଅଛି, ତା ଦେହରେ ହେଇଛି, ତା ଦେହରେ ଯେକୌଣସି ଆମର ଜରି ପୁଣା ଜରି କି ବାର୍ଯ୍ୟବସ୍ତୁ ଯେକୌଣସି ପ୍ଲାଷ୍ଟିକର ଆଇଟମ୍ ଯେତେ ବି କ୍ଷତି ଥାଉ ମୁଁ ତାକୁ ପକେଇକି ଅକ୍ସିଜେନ୍ ସିଲ୍ କରେ, ସିଲ୍ କରିବା ପରେ 20-25 ମିନିଟ୍ ଭିତରେ ମୋର ଗୋଟେ ଗ୍ୟାସ୍ଟା ଆସେ, ଗ୍ୟାସ୍ଟା ଫାଷ୍ଟ ଜଳିଯାଏ, ଘଣ୍ଟେ ପରେ ମୋର ତେଲଟା ଆସେ ଟାଙ୍କିକି, ମୋର ଅଛି 4ଟା ଟାଙ୍କି, ଫାଷ୍ଟ ଟାଙ୍କିରେ ମୋଟା ତେଲ ରହିଯାଏ, ତା ଦେହରେ ପାଣି ମୋର ଯେଉଁ ଜରି ଯେକୌଣସି ଜରି ଆମେ ଗୋଟାଉ ବି ତା ଦେହରେ ଓଦାଅଂଶ ପାଣି ଅଂଶ ରହିଯାଏ, ଆମେ ବାଛଉନୁ, ଡାଇରେକ୍ଟ ଗୋଟେଇକି ଆଣୁ ହୋରି, ତାକୁ ଡାଇରେକ୍ଟ ଆଣିକି ଆମେ ଚାମ୍ବରରେ ରଖିଦେଉ, ସେ ଚାମ୍ବର ଦେହରେ ତେଲ ସାଙ୍ଗେ ପାଣି ଅଂଶ ମୋର ବି ପଳେଇଯାଏ, ଗଲାପରେ ମୋ ସେ ଟାଙ୍କିରେ ତା ସିଷ୍ଟମ୍ ରଖୁଛୁ ଆମେ, ମୋ ପାଣିଟା ଅଲଗା ହୋଇଯିବ, ତେଲ ଅଲଗା ହୋଇଯିବ, ମୋର 4ଟା ଡ୍ରମ୍, 4ଟାରୁ ଫାଷ୍ଟ ମୋଟା ତେଲ, ତା'ପରେ ପତଳା ତେଲ, ତା'ପରେ ସେକେଣ୍ଡ ପତଳା, ତା'ପରେ ପ୍ୟୁରିଫାଇ ହେଇକି ଗ୍ୟାସ୍ଟା ଡାଇରେକ୍ଟ ଆସେ ମୋର ଚୁଲିକି, ଜାଳେଣୀ ଖର୍ଚ୍ଚ ମୋ କମିଯାଏ ଚୁଲିରେ। ଦେଖନ୍ତୁ, ଯେଉଁ ବଏଲ୍ ଚାମ୍ବରରେ ଆପଣ ପ୍ଲାଷ୍ଟିକ କେଉଁଠୁ ସଂଗ୍ରହ କରୁଛନ୍ତି ପ୍ରଥମ କଥା ରହିବ, ଆଉ ଦ୍ୱିତୀୟ କଥା ରହିବ, ଏ ସମ୍ପୂର୍ଣ୍ଣ ଯେଉଁ ପ୍ରୋସେସ୍ ରହିଛି, ଯେଉଁ ପ୍ରଣାଳୀ ରହିଛି ଗ୍ୟାସ୍ ନିର୍ଗତ କରିବା ପରେ ଏବେ ଯେଉଁ ପେଟ୍ରୋଲ ବାହାରିବା, ସମ୍ପୂର୍ଣ୍ଣ ପ୍ରୋସେସ୍ କେତେ ସମୟ ଲାଗେ? ଏଇଟା ମୋର 2 ଘଣ୍ଟା 20 ମିନିଟ୍ ଲାଗେ ପ୍ରୋସେସ୍ଟା, କାହିଁକିନା ଏଇଟା ହେଉଛି ଆମର 350 ଡିଗ୍ରୀ ହେଲା ପରେ ତେଲଟା ମୋର ଆସେ, ଫାଷ୍ଟରୁ ଗ୍ୟାସ୍ଟା ପଳେଇ ଆସେ 150-200 ଭିତରେ ପଳେଇ ଆସେ, କିନ୍ତୁ 350 ଡିଗ୍ରୀ ହେଲା ମାନେ ମୋର ତେଲଟା ପଳେଇ ଆସେ ଟାଙ୍କିକି ପଳେଇ ଆସେ। ପ୍ଲାଷ୍ଟିକ ଆମେ ଏମିତି ଆମେ ଭାବିଲେ ଏମିତି ତ ଆମେ କେଉଁଠୁ କଲେକ୍ସନ ଦୋକାନ ଫେରେ ଆଣିବୁ, ଆମେ ଚାହୁଁଛୁ ଆମେ ଏମିତି ପରିବେଶ ପରିଷ୍କାର ରହୁ, ଆମେ ସେ ଯୋଗୁଁ ସକାଳେ 2 ଘଣ୍ଟା ଗୋଟାଉ ଯାଇକି ଜରି, କାହିଁକିନା ଆମର ଏରିଆ ବି ସଫା ରହିବ, ସେ ଆମର ଯେଉଁ ଯେକୌଣସି ଜରି ବି ୱେଷ୍ଟେଜ୍ ହେଇଯାଉଛି ଆମେ ତାକୁ ଟିକେ କାର୍ଯ୍ୟ ଲଗେଇ ପାରିବା, ଯେମିତି ସମସ୍ତେ ଉପକାର ହେଇପାରିବା, ସେ ଯୋଗୁଁ ଆମେ ଆଇଡ଼ିଆ ଖର୍ଚ୍ଚ କରି ଆମେ ଗୋଟାଉଛୁ। ଆପଣ ତ ବେଶୀ ଶିକ୍ଷା ଯୋଗ୍ୟତା ନାହିଁ, ଆପଣ କହୁଛନ୍ତି ଆପଣ କମ୍ପାନୀ ଆଉ ୟୁଟ୍ୟୁବରୁ ଶିଖିଛନ୍ତି, କିନ୍ତୁ ଗୋଟେ ପ୍ରଶ୍ନ ରହିବ, ଯେତେବେଳେ ଆପଣ ଇଲେକ୍ଟ୍ରି କାମ କରୁଛନ୍ତି, ପାଇପ୍ କାମ ମଧ୍ୟ କରୁଛନ୍ତି, ଘରେ ଗୁରୁଜନ କେମିତି ମେଣ୍ଟଉଛନ୍ତି, ଆଉ ଏଇ ଉଦ୍ଭାବନ କରିବା ପରେ ଆପଣ କିଛି ବାର୍ତ୍ତା ରହିବ କି? ଗୁରୁଜନ ତ ଏମିତି ବି ବହୁତ ସଂଗ୍ରହ କରିବା, କାରଣ ପିଲାଦିନୁ ସବୁ ସଂଗ୍ରହ କରିଛି ଆସି କଷ୍ଟ ହେଉଛି, କାହିଁକିନା ସବୁ ଜିନିଷ କମ୍ ପାଠପଢ଼ା କମ୍, କିନ୍ତୁ ସେଥିରେ ମୁଁ ସବୁ ମେଣ୍ଟେନ୍ କରିପାରିବି, ଇଲେକ୍ଟ୍ରି କାମ ବି ସେଥିରେ ସବୁ କରୁଛି, ଏଇଟା ବି କରିବା ବହୁତ କଷ୍ଟ ହେଉଛି, କାହିଁକିନା ପଇସାର ଅଭାବ ହେଉଛି, ଗୋଟେ ଗାଡ଼ି ଥିଲା ବିକି ଦେଇଛି ବାଇକ୍ଟା, କାହିଁକିନା ଜିନିଷ କହିବ ଗୋଟେ ଏତେ ମାନେ ଇଏ ଲାଗିଲା ମୋତେ କରିବା ପାଇଁ ଜିନିଷଟା, ମୁଁ ଜାଣିଲି ମୋ ଛୋଟ ଆକାରରେ ହେଇଯାଇଛି, ମୁଁ ବଡ଼ ଆକାରରେ କରିବାକୁ ଚାହୁଁଥିଲି, ବାଇକ୍ଟା ବିକି ଦେଇଛି, କାହିଁକିନା ମୁଁ ବି ଏଇଟା କରିକି ସଫଳ ହେଇଛି, ମୋତେ ବହୁତ ଖୁସି ଲାଗୁଛି, ଆଗକୁ ବି ଚାହୁଁଛି ବି ଏଇଟା ବଡ଼ ଆକାରରେ କିଛି ହୁଏ, ଏଇନା ଛୋଟ ଆକାରରେ ହେଇଛି ମୋର 5-6 ଲିଟର ଭିତରେ ବାହାରୁଛି ତେଲ, ତାକୁ ବଡ଼ ଆକାରରେ ମୁଁ କଲେ ତାକୁ କିଛି ବି ସାହାଯ୍ୟ କିଛି ଜିନିଷ ମିଳେ, ତାକୁ ବଡ଼ ଆକାରରେ କରିପାରେ, ବଡ଼ ଆଉ ଟିକେ ସମସ୍ତେ ଟିକେ ତାକୁ ସହଯୋଗ ମିଳିଲେ ତାକୁ ବଡ଼ ଆକାରରେ କରିପାରିବି। ଯେତେବେଳେ ପ୍ରଥମେ ଆପଣ ଆରମ୍ଭ କଲେ, ପ୍ରୋସେସ୍ଟିକୁ ଆରମ୍ଭ କଲେ, ସେତେବେଳେ ଲାଗୁଥିଲା ଆପଣ ସଫଳ ହେବେ ବୋଲି, ଆଉ କେତେ ସମୟ ଲାଗିଥିଲା? ସେଦିନ ତ ସେଇ 2 ଘଣ୍ଟା ଲାଗିଲା ଯେଉଁ ବଡ଼ ଆକାରରେ କରିଥିଲି,
मुझे जो भाई मुझे कहे एत पैसा मुझे खर्च इनभेस्ट कर दे आज खर्च कर दे हम नब से भी भय था मन में जे कि हम नब कि दी घंटा पर मोर जो तेल साउंडटा आईला मतलब बहुत खुशी लगेगा से भितर गोटे तेल साउंडटा पड़ा जो मत सीना खुशी लगेगा मुझे मोर गोटे एत दिन आकचुअली मोर दी बस रहा आशा सारा करें सेटा से तेल साउंडटा मो मन सब पूरा परिवर्तन कर दे क्या मुझे जानी तेल मोर गोटे परिश्रम फल मिली ताकू से नोटु तेल बाहर आम सात लिटर भाया बाहर मुझे नहीं प्योरीफाई करी करके बाइक पकईली मिनिमटा पचीस तीस किलोमीटर चलिए जाकु किसी कौटी प्रोब्लेम है आगु भावुँ कि आउ फिल्टर मेसीन बनई जो डायरेक्ट मो जो बाहर से प्योरीफाई भावुँ करने चलती कम दाधी तीर भी पैसा पत्र सब जो रही दाधी भी प्रणाली आप आरंभ करते टाँचा खर्च होते प्लास्टिक रू के पेट्रोल बाहर आप कहे गोटे किलो रु 600 गोटे के जी प्लास्टिक रु 600 लिटर प्लास्टिक तेल बाहर 600 लिटर गोटे के जी ना गोटे के 600 लिटर ना 600 मिलीलिटर 600 ग्राम 600 ग्राम बाहर आगु कोन ले आपन आगु बढी परिलो हबु चुंदी आगु को चाहू छी किछि बडा आकार ले अबिका छोटा आकार जालिंग से सेम जालिंग खर्च किंतु बडा बडा बॉयलर करिया जेमे कि हमर 50 किलो 60 किलो पसी पारे एकाथरे जरी तादरु पसीले मिनिमम ता 40 लिटर भेला बाहर परिया सेटा बाहर हमर समते फायदा पाया एमि छोटा आकार होजी सेटा कर सब सहयोग सरकार देखिए साहय मिल पारे बड़ आकार कहीं अबिका छोटा आकार बड़ आकार समते भी आम दिज ना अच्छू से चाहूँ भी बड़ आकार कले समते भी तादी रही पारे प्लस आम समते भी कहीं मुझे चाहूँ यहाँ जी कैंक लिटर पिछा 70 टाँग रखा 60-70 टाँग रखा चाहूँ कहीं प्लास्टिक किलो के 6-7 टाँग भितर रही कहीं 6-7 टाँग मोर प्लास्टिक किलो हिसाब से 6 ग्राम बाहर पड़ी तेल मुझे बाहर 60-70 भितर रखा जी आगू किसी बड़ आकार हुए ताको सफल करने को चाहूँ भी आगे सरकार को दावी करुच्छी किसी साहय मिलू जे बड़ आकार करा आगे चाहूँगी बड़ आकार करी जमी अधिया तेल बाहरी पार बापा अच्छा मैं कौन कहे के खुशी अच्छा पुह सफल सफलता हासिल कर प्लास्टिक रू पेट्रोल बाहर कर बहुत बिगड़ी बहुत बिगड़ी बहुत पार्टी करें अजथा कर फाटिज कि कौन हम असुविधा हम तथापि सी आज्ञा ये करा ना बापा किसी हेनी मुझे गोटे चेषा कर दि ये कर मत पैसा मागिला कहला 5-6 हजार टाँग दि मुझे राग देली बोला करें पैसा देवी हाँ सुध दिवी कौन हम कौन ना सुझा कौटी हाँ पल खराब करदे रागिला मोरे सी तार चलेगा बैक फाइक बिकीदेला सुध को टाँग कौट आनी 70-80 हजार टाँग खर्च करकार को आज्ञा आम चाहू जो किसी सहयोग टे दिखे कि पुआ आगाटा टे सहयोग किसी पैसा बगे आगे देवे जब किसी सहायता करेंगे तो लगे आज आम तो गरीब लोक हाँ आम कौट आने आगे पार आगे गोटा तार अच्छे मुंड आईडिया गाँर पु अजु आज चर्चार विषय पलटी और प्लास्टिक बर्ज्य जो सामग्री पेट्रोल निर्माण या देखु देख खुशी लगुच बहुत सान भाई आविर्भव कर जो प्लास्टिक आम जरी भरी फोपाड़ दूसरे एणे तेणे तादी जो पेट्रोल डीजेल बाहर कर प्रथम तो मैंने विश्वास होगा पर देखला कौन बहुत खुशी लगुच जहाँ राधाचरण ग्राम को सारा ओडिशा से टेक रखी से दाबी रखे अजुबारे जेहेतु जो दिन मजुरा पर सहायता निश्चय आवश्यक आवश्यक तो निहाती दरकार सरकारी सरकारी सहायता निहाती दरकार कारण गरीब पिला पैसा पत्र जोगाड़ कर असंभव ताद्वारा निज गाड़ी भी से बाइक भी बिक्री कर देसी तेणुक बड़ ये द्वारा चेष्टा कर आगू बढ़ू कि इना 2-4 लिटर बाहर पर 20 लिटर 30 लिटर भी बाहर पारे 100 लिटर दरकार बाहरी पारे तेणुक अभाव अर्थ अभाव जो आगे बढ़ी पार नहीं सरकारी सहायता निहत दरकार किसी नुआ कर आशा आज अजु को एक स्वतंत्र परिचय दे पार्टी जो वर्ज्य वस्तु प्लास्टिक रही जरी एणे तेणे पड़ू सामाज जो आम समाज को सुरक्षा जो परिवेश सुरक्षा दिगरे अग्रगति करवेश सुरक्षा सहित जो जरी पर आम एणे तेणे फिंगुचे संग्रह कर सीए पेट्रोल को बाहर करश्चित आशा रखा एथर तो आहरी गवेषणा दरकार पड़ू कारण जेहतु प्यूरीफाए बर्तमान सुधा पाखे संभव हो पार अर्थ ना आम निश्चय अर्गस्ट न्यूज देखु सरकार को जनवाक चाहूँ निश्चय आर्थिक प्रोत्साहन मिलने
अजय निश्चय आगक जब जेहेतु पेट्रोल आगक संकट रेट्रोल दरदाम बढ़ुची एमती सुजोग दे पारे सरकारी प्रोत्साहन मिले अजय आहरी आगक बढ़ी पारंता निश्चय ये जो प्रणाली ये जो कौशल को अवलंबन कर निश्चित आम एथे फायदा उठाई पार्बा। खोर्धा जटनी भिडियो जर्नालीस्ट दिलीप नायडू संग्राम होता रिपोर्ट अर्गस न्यूज।